ମୋର ଘର ମୟୂରଭଞ୍ଜ ଜିଲ୍ଲାର 17 ନମ୍ବରରେ ରହୁଛି। ନିଜର ଘରଟା ହେଲା ଜିବିନଗର ବ୍ଲକ, ଜିବିନଗର ବ୍ଲକର ଗୋଟେ ଛୋଟିଆ ଗାଁଟା ଆମର ମାର୍ସି ଗାଁ ବୋଲି କହୁଛନ୍ତି, ସେଇ ଜାଗାରେ। ଇଏ ହେଉଛି ଆପଣଙ୍କର ଅଲ୍ ଇଣ୍ଡିଆ ଆଦିବାସୀ ସୋସିଆଲ ଏଜୁକେସନାଲ ଆଣ୍ଡ କଲଚରାଲ ଆସୋସିଏସନର ମୁଁ ଗୋଟେ ସଦସ୍ୟ। କଥା ହେଉଛି ଆପଣଙ୍କର ଯେଉଁ ସୁନାରାମ ସରେନର ଷ୍ଟାଚ୍ୟୁ, ସେ ସୁନାରାମ ଷ୍ଟାଚ୍ୟୁଟା ଆମେ ଗତ ବର୍ଷ 4/2/2017 17 ଯେତେବେଳେ 99 ବର୍ଷ ଜୟନ୍ତୀ ଆମେ ପାଳନ କଲୁ, ଏବଂ ସେଇ ପାଳନ କରିବା ପରେ ପରେ ଆମର ଗୋଟେ ବୈଠକ ରହିଲା, ଏବଂ ସେଇ ବୈଠକରେ ଆମେ ଚିନ୍ତା କଲୁ ଯେ ନାଇଁ ଏତେ ଛୋଟଟା ଆମର ଷ୍ଟାଚ୍ୟୁଟା ତ ଅଛି, ଆଉ ଏ ଷ୍ଟାଚ୍ୟୁଟାକୁ ଆମେ ବଢ଼େଇ ପାରିବା ନା ନାହିଁ। ତେଣୁ ଆମେ ସେଇଠୁ ଚିନ୍ତା କଲୁ ନାହିଁ ଯେ ଆମେ ଆକୁ ବଡ଼ ଆକାରରେ କରିବା। ତ ସମସ୍ତେ ଆମର ଯେଉଁ ମେମ୍ବର୍ସମାନେ ଅଛନ୍ତି, ଇଏ ଯେହେତୁ ଇଏ ଭାରତବର୍ଷର ଗୋଟେ ସଂଗଠନ, ତ ଏଇ ଭାରତବର୍ଷର ସଂଗଠନରେ ଆମେ ଚିନ୍ତା କଲୁ କ'ଣ ଯେ ନାଇଁ ଆକୁ ବଡ଼ଟେ ଗୋଟେ କରିବା। ବଡ଼ଟେ କେମିତି କରିବା, ବିଭିନ୍ନ ପ୍ରକାର ମତ ଆସିଲା ଯେ କିଏ କହିଲା ନାହିଁ ଆମେ ସିମେଣ୍ଟର କରିଦେବା, କିଏ କହିଲା ନାହିଁ ଆମେ ଏମିତି ପଥରର କରିଦେବା। ତ ଆମେ କହିଲୁ ନାହିଁ ସେ ପ୍ରକାର କରିବାନି, ଯଦି କରିବା ଗୋଟେ ଆଖି ଦୃଶ୍ୟ ଦେଖିଲା ଭଳିଆ ଗୋଟେ ହେବ। ତ ଆମେ ବ୍ରଞ୍ଜର ଷ୍ଟାଚ୍ୟୁ କରିବା ବୋଲି ସିଦ୍ଧାନ୍ତ ନେଲୁ। ଯେ ବ୍ରଞ୍ଜର ଷ୍ଟାଚ୍ୟୁ କରିବାର ସିଦ୍ଧାନ୍ତ ଯେଉଁ ନେଲୁ, ତାପରେ ଆମେ ମୋବିଲାଇଜେସନ୍ କଲୁ। ମୋବିଲାଇଜେସନ୍ରେ କିଛି ପଇସାପତ୍ର କଲେକ୍ସନ୍ କରିକି 800,000 ଟଙ୍କାର ଗୋଟେ 8 ଫୁଟର ଗୋଟେ ବ୍ରଞ୍ଜ ଷ୍ଟାଚ୍ୟୁ ଆମେ ଅଲରେଡ଼ି କରିସାରିଛେ। ତ ସେଇ ସମୟରେ ଆମେ ଚିନ୍ତା କଲୁ କ'ଣ କରିବା, ତାକୁ ପୁଣି ଇନଷ୍ଟାଲେସନ୍ କେଉଁ ଜାଗାରେ ତ କରିବା ପୁଣି, ତେଣୁ ସରକାରଙ୍କର ନିୟମ କାନୁନ ଭିତରେ ତ ଆମେ ସବୁ ସମସ୍ତେ ଅଛୁ। ତେଣୁ ସରକାରଙ୍କୁ ଗୋଟେ ସରକାର କହିଲେ କଲେକ୍ଟରଙ୍କୁ ସେ ସମୟରେ ଆମେ ଗୋଟେ ଚିଠି ଦେଲୁ, ଏବଂ ସେହି ସମୟରେ ପ୍ରତିଭା ପାଟିଲ ସାର୍ ଆମର ଥାନ୍ତି, 17 March 2017 ଆମେ ଗୋଟେ ଚିଠି ତାଙ୍କୁ ଦେଲୁ। ଚିଠିର କୌଣସି ଉତ୍ତର ଆମ ପାଖରେ ଆଉ ଆସିଲା ନାହିଁ। ତାପରେ ପରେ ପୁଣି ମେ ମାସରେ ଆମେ ଆଉ ଗୋଟେ ଚିଠି ଦେଲୁ। ମେ ମାସର ଚିଠିଟି ବି ତାର ବି ତାର ରିଫର୍କେସନ୍ ବା ତାର ଯେଉଁ କମ୍ୟୁନିକେସନ୍ ଆମର ସାଙ୍ଗରେ କିଛି ହେଇପାରିଲାନି, ଆଉ ତାର ଉତ୍ତର ବି ପାଇଲୁନି। ଯଦି ପାଇଲୁନୁ ଆମର ସମୟ ବି ପାଖେ ହେଇଥାଏ, ଆଉ ଷ୍ଟାଚ୍ୟୁର ବି ତିଆରି ଚାଲୁଥାଏ ସେ ସମୟରେ। ତେଣୁ ଆମେ ଚିନ୍ତା କଲୁ ନାହିଁ ସବୁ ଦଳର, ତାପରେ ଚିନ୍ତା କଲୁ ସବୁ ଦଳର ବୁଦ୍ଧିଜୀବୀ ଲୋକ ଯେଉଁମାନେ ଅଛନ୍ତି, 20 October ଦିନ ହ୍ରଦଦୀ ଗୋଟେ ଯେଉଁ ଜାଗା ଅଛି ଆମର ଯେଉଁ ଅଫିସ୍ଟା, ଯେଉଁ ଲୋକାଲ୍ ଆଡ୍ରେସ୍, ସେଇ ଜାଗାରେ ଆମେ ବସିଲୁ। ଏବଂ ସେଠି ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଥିଲେ, ଏବଂ ସେଠି ବି ଆମେ ଚିନ୍ତା କଲୁ ନାହିଁ କ'ଣ କରିବା କ'ଣ ନାହିଁ। ତେଣୁ 20 ଦିନ ଆଉ ଗୋଟେ ଚିଠି ଆମେ ଦେଲୁ କଲେକ୍ଟରଙ୍କୁ, ଏବଂ କଲେକ୍ଟର ସେଥିରେ ସେ ଡିମାର୍କେସନ୍ କରିଦେଲେ ଠିକ୍ ଅଛି, ଯେ ଆପଣଙ୍କର ଚିଠିର ଟିକିଏ ଖାଲି ଆପଣ ଚେଞ୍ଜଟା କରିଦିଅନ୍ତୁ, ଯେ ଜାଗା ଆମେ ଦେବୁ କିନ୍ତୁ ଆପଣଙ୍କର ଯେଉଁ ଷ୍ଟାଚ୍ୟୁଟା ତ ଆମେ ପ୍ରୋଭାଇଡ଼୍ କରିପାରିବୁନି, ଏତେ ଟଙ୍କା କେଉଁଠୁ ଆସିବ, ସିଏ ଆମକୁ ପ୍ରଥମେ କହିଲେ ଏତେ ଟଙ୍କା କେଉଁଠୁ ଆସିବ, ତେଣୁ ଆମେ କରିପାରିବାନି। ତେଣୁ ସିଏ ସେଠୁ କହିଲେ ଯେ ଆପଣ ନିଜେ ଷ୍ଟାଚ୍ୟୁଟା ତିଆରି କରୁଛନ୍ତି, ଆଉ ଯାହା କିଛି ଆନୁଷଙ୍ଗିକ ଖର୍ଚ୍ଚ ସେଇଟା ଆପଣଙ୍କର ସଂଗଠନ କରିବ, ଅଲ୍ ଇଣ୍ଡିଆ ଆସିକା କରିବ, ଏ ପ୍ରକାର ଚିଠି ଗୋଟେ ଦିଅନ୍ତୁ। ଏବଂ ଇମିଡ଼ିଏଟ୍ଲି ଆମେ 23 ଦିନ ତାଙ୍କୁ ଗୋଟେ ଚିଠି ଦେଲୁ ଯେ ନାଇଁ ସାର୍, ଆମେ ତାର ଖର୍ଚ୍ଚପତ୍ର ହେନଟନ ନେବା ଆଣିବା ଯାହା କିଛି ବି ସେଇ ଜିନିଷଗୁଡ଼ାକ ଆମେ କରିବୁ, ଆଉ ଖାଲି ଆମକୁ ଗୋଟେ ଜାଗା ଦିଅନ୍ତୁ। ଏବଂ ଇମିଡ଼ିଏଟ୍ଲି ସେ ସେଠୁ ହଁ ମାରିଲେ। ହଁ ମାରିବା ଭିତରେ ଆମେ ମ୍ୟୁନିସିପାଲିଟିକୁ ଗୋଟେ ପେପର୍ ଗଲା, କାହିଁକିନା ଜାଗାଟା ମ୍ୟୁନିସିପାଲିଟିର, ତେଣୁ ଆମେ ମ୍ୟୁନିସିପାଲିଟିରେ ପେପର୍ ଗଲା ପରେ ମ୍ୟୁନିସିପାଲିଟିରେ ତାଙ୍କର ଗୋଟେ କାଉନସିଲ୍, ଯେଉଁ ଯେଉଁ ୱାର୍ଡ଼ କାଉନସିଲର ମାନେ ଯେଉଁ ଥିଲେ ୱାର୍ଡ଼ କାଉନସିଲର, ସେମାନଙ୍କର ଗୋଟେ ମିଟିଂ ହେଲା, ଏବଂ 8/11 ସେମାନେ ଯେଉଁ ମିଟିଂଟା କଲେ, ସେ ମିଟିଂରେ ସେମାନେ ଲେଖିଲେ ଠିକ୍ ଅଛି ଆପଣ ଷ୍ଟାଚ୍ୟୁ ବନାନ୍ତୁ, ଆପଣଙ୍କର ଯେଉଁ ଜାଗା ଏରିଆ ଯେଉଁ ଦିଆହେଇଛି, ଯେଉଁ ଏରିଆଟା ଯେଉଁ ଅଛି ଆପଣଙ୍କର, ସେଇ ଏରିଆ ଭିତରେ କରିବେ, ଆଉ ତାର ବ୍ୟୁଟିଫିକେସନ୍ ଆପଣ ହିଁ ନେବେ ବୋଲି ସେମାନେ ଗୋଟେ ଉଲ୍ଲେଖ କଲେ, ଏବଂ ପତ୍ର ବି ସେ ପ୍ରକାର ଆମକୁ ଦେଲେ। କିନ୍ତୁ ଆମେ ଜାଣିପାରିଲୁନୁ ତାପରେ ପରେ କ'ଣ ହେଲା, ଯେ ଆମର ବାକି ସମୟରେ ଚିଠି ଦେଲେ ସବୁ କଲେ, କିନ୍ତୁ ୱାର୍କ ଅର୍ଡ଼ର ଆମକୁ ଦେଉନଥାନ୍ତି। ପୁଣି ଆଉ ଗୋଟେ ଚିଠି ଫାର୍ ଦେଲୁ, ସାର୍ ୱାର୍କ ଅର୍ଡ଼ର ଦିଅନ୍ତୁ, ଆମେ କେବେ କରୁ, ସମୟ ପାଖେଇ ହେଇଆସିଲାଣି। ତ ସିଏ ସେଠୁ ଆଉ ମନା କଲେ, ସିଏ କହିଲେ ମୋର ରେଞ୍ଜରେ ନାହିଁ ବର୍ତ୍ତମାନ, ଆଉ ଏଇଟାକୁ ଆମେ DRDA ପାଖକୁ ଆମେ ପଠାଇ ଦେଇଛୁ। ତେଣୁ DRDA ପୁଣି ପଚାରିଲୁ, ସାର୍ DRDA ଆପଣ କାହିଁ ପଠାଇଲେ, ନାଇଁ ସେଠି ସବୁ ବୁଝାବୁଝି ସେଠି ସବୁ ହେଉଛି, ତେଣୁ ଏଇଟା ଆଉ ଆପଣମାନେ କରନ୍ତୁନି, ଆଉ ଏଇଟା ସରକାର କରିବ ବୋଲି ଆମେ ସବୁ ସିଦ୍ଧାନ୍ତ କରିଛୁ। ଆଚ୍ଛା, ସେଠୁ ଆମେ କହିଲୁ ଯଦି ସରକାର ଆପଣଙ୍କର କରବାର ଥିଲା, ତାହେଲେ ଆମକୁ ଏତେ ଦିନ କାହିଁକି 6 ହେଲା ଆମେ ଷ୍ଟାଚ୍ୟୁଟେ ବନେଇଦେଲୁ, ତା ଭିତରେ ଖର୍ଚ୍ଚପତ୍ର କଥା ଆସିଲା, ଖର୍ଚ୍ଚ ବି କରିଦେଇଛେ, ଆଉ ଆଜିର ସମୟରେ ଆପଣ କହିବେ ନାହିଁ ଆମେ ସରକାର କରୁଛେ, ତ ଆମେ କରିବାର କ'ଣ ଅସୁବିଧା ହେଲା? ଆମେ ତ ଆପଣ ଯେଉଁ ପ୍ରକାର ଲେଖି ମାନେ ଲେଖା ଆମେ ଦେଲୁ ଯେ ନାଇଁ ସବୁ କିଛି ଜିନିଷ ଆମେ ବହନ କରିବୁ, ଆଉ ସରକାର ଏ ଭିତରେ ଆସିଲା କେଉଁ ଜାଗାରେ? ନାଇଁ ଏଇଟା ସବୁ ପଲିଟିକାଲି ହେଇଯାଇଛି, ଏଠି BJP BJD ହେନ ଟେନ ସବୁ ପଶିଯାଇଛନ୍ତି, ତେଣୁ ଯେଉଁମାନେ ଅଲ୍ ଇଣ୍ଡିଆ ଆସିକାର କରୁଛନ୍ତି ସେମାନେ କୁଆଡ଼େ BJPର ଲୋକ, ଆଉ ତେଣୁ ନବୀନ ପଟ୍ଟନାୟକ ଚାହିଁଲେନି ଏ ଜିନିଷ କରିବା ପାଇଁ।
ମୁଁ କହିଲି ନବୀନ ପଟ୍ଟନାୟକ ଆସିଲେ କେଉଁଠି, ନବୀନ ପଟ୍ଟନାୟକ ତ ଆମେ ବି ଚିଠି ଦେଇଛୁ, ସିଏ ବି ଆମର ଗେଷ୍ଟ ଆସିବେ, ତ ଏଠି ବିଜେପି ବିଜେଡ଼ିର କଥା କେଉଁଠି ପଡ଼ିଲା? ଆଉ ସୁନାରାମ ସୋରେନ୍ ତ ଭାରତୀୟ ଜନତା ପାର୍ଟି କି ବିଜେଡ଼ିର ନୁହଁ, ସେ ସାରା ସମାଜର ଲୋକ। ମୟୂରଭଞ୍ଜ ଜିଲ୍ଲାରେ ଯେଉଁ ଆଶ୍ରମ ସ୍କୁଲ ଆମେ ଦେଖୁଛେ ବା ଆମର ଆଦିବାସୀ ପିଲାମାନେ ସେ ଆଶ୍ରମ ସ୍କୁଲର ପାଠଶାଠ ପଢ଼ିକି ଯେଉଁ ଆସିକି ପହଞ୍ଚିଲେ, ତେଣୁ ତାଙ୍କର ଅବଦାନ ବହୁତ। ସେ ଆଶ୍ରମ ସ୍କୁଲ ନଥିଲେ ଲୋକ ହଳ କରିଥାନ୍ତେ, ଏ ପ୍ରକାର ବି ନଜରିଆ ଅଛି। ତେଣୁ ଯାହା ବି ହେଇଛି ଭାରତବର୍ଷରେ କୁହନ୍ତୁ ବା ଓଡ଼ିଶା ପ୍ରଦେଶର କଥା କୁହନ୍ତୁ କି ମୟୂରଭଞ୍ଜ ଜିଲ୍ଲାର କଥା କୁହନ୍ତୁ, ଯେଉଁଠି ଦେଖିବେ ଆଶ୍ରମ ସ୍କୁଲର ପିଲାମାନେ ହିଁ ଅଛନ୍ତି, ପୁରା ଜାଗାରେ ସମସ୍ତେ ଚାକିରି ବାକିରି କରିଛନ୍ତି। ତେଣୁ ସେ ପ୍ରକାର ମହାନ ଯେଉଁ ବ୍ୟକ୍ତି ଆମେ ଚାହିଁଲୁ, ତେଣୁ ଏଠି ତାକୁ କଂଗ୍ରେସ ବିଜେଡ଼ି ବିଜେପି ଏ ପ୍ରକାର ଆଖ୍ୟା କାହିଁକି ଦେଉଛନ୍ତି, ସେ ତ ସମସ୍ତଙ୍କର। କହିଲେ ନାଇଁ ନା ଆପଣମାନେ ଜାଣିନାହାନ୍ତି। ମୁଁ କହିଲେ ଠିକ, ଜାଣିନୁ କ'ଣ, ଯଦି ଆମେ ଜାଣିନା ଆପଣ ଚିଠିରେ ଲେଖିକି ଦେଇଦିଅନ୍ତୁ, ଆମେ ଯାହା ଆପଣଙ୍କୁ ଚିଠି ଦେଲୁ ସେଇ ଅନୁସାରେ ତାର ଉତ୍ତର ତ ଆପଣମାନେ ଦେଲେନି, ତେଣୁ ସେଇ ଅନୁସାରେ ଆପଣ ଉତ୍ତରଟା ଦେଇଥାନ୍ତେ। ଏଠି ମଝିରେ ସେ କ'ଣ କଲା, ଏଠି ଆମର ଯେଉଁ ସ୍ଥାନୀୟ ନେତା ଯେଉଁମାନେ ଯେଉଁମାନେ ଆମେ ଭାବୁଛେ ସୁଦାମ ମାଣ୍ଡିର କଥା କୁହନ୍ତୁ କି ସାନ୍ଦ ମାଣ୍ଡିର କଥା କୁହନ୍ତୁ ସରୋଜିନୀ ହେମ୍ରମ କଥା କୁହନ୍ତୁ, ମୁଁ ଆଜ୍ଞା ପର୍ସନାଲି ତାଙ୍କ ପାଖକୁ ବି ଯାଇଛି। ମୁଁ କହିଲି ଆଜ୍ଞା ଦେଖନ୍ତୁ, ଏଠି ଆମ ପଲିଟିକାଲାଇଜ ଜିନିଷଟା କରନ୍ତୁନି, ଏଇଟା ଗୋଟେ ସୋସିଆଲ ଅର୍ଗାନାଇଜେସନ, ସମସ୍ତେ ଆମେ ମିଶିମାଶି କରୁଛେ, ତେଣୁ ସମସ୍ତେ କେମିତି ଏକଜୁଟ ହେଇକି କରିବା ସେ ତାର ଉପରେ ଆମେ ଧ୍ୟାନ ଦେବା। ତ ସେମାନେ କହିଲେ ହଉ ଠିକ୍ ଅଛି, ମୁଁ କଲେକ୍ଟର ସାଙ୍ଗରେ କଥା ହେବି। ସମସ୍ତେ ସେ କଥା କହିଲେ, ଆରେ କଲେକ୍ଟର ସାଙ୍ଗରେ କଥା ହେବେ, ଆମର ତ ସମୟ ପାଖେଇ ଆସିଲାଣି, ଆପଣ କଲେକ୍ଟର ସାଙ୍ଗରେ ଆଉ କଥା କ'ଣ ହେବେ? ତ ଏ ପ୍ରକାର ଜିନିଷ ଭିତରେ ଆମକୁ ରଖିଲେ, ସେଠୁ ଆମେ ଧୀରେ ଧୀରେ ଓହରି ଆସିଲୁ। ଆମେ ଚିନ୍ତା କଲୁ ନାହିଁ, ଏମାନେ ବୋଧେ ଆମକୁ କରିବା ପାଇଁ ଦେବେନି। ହଁ, ୟା ଭିତରେ ଆଉ ଗୋଟେ ଜିନିଷ, ଖେରୱାଳ କ୍ଲବ, ସେ ହଠାତ୍ କେଉଁଠି ସେ ମାନେ ରେକଗ୍ନାଇଜ୍ କ୍ଲବ କି ନୁହଁ ତାର ବି ଆମେ ଜାଣିନେ। ସେ ଖେରୱାଳ କ୍ଲବ ହଠାତ୍ ପହଞ୍ଚିଗଲା, ସେ କହିଲା ଆଜ୍ଞା ମୁଁ କରିବି। ଆପଣମାନେ ଦେଖିବେ ଏବେ ସବୁ ବ୍ୟାନର ଫ୍ୟାନର ପ୍ରକାର ବି ସବୁଆଡ଼େ ସେମାନେ ମାରିଛନ୍ତି, ତ ସିଏ ବି କୁଆଡ଼େ କ'ଣ ଚିଠି ଦେଲା ଯେ ନା ଆମେ କରିବୁ ଆଉ ସରକାର କରନ୍ତୁ ବୋଲି ଏ ପ୍ରକାର ଜିନିଷ ସେ ଲେଖିଲା। ସେଠି ସରକାରରେ ବର୍ତ୍ତମାନ ସରକାର କହିଲେ କଲେକ୍ଟର କଥା ବୁଝା ପଡ଼ୁଛି, କଲେକ୍ଟର ତାର ଧ୍ୟାନ ସେମାନେ ଦେଲେନି ଏବଂ ସିଏ କହିଲେ ନାଇଁ ମୁଁ ଗୋଟେ ଆପଣ ସିଧା ଯାଆନ୍ତୁ SDC ବୋଲି ଗୋଟେ ଫର୍ମେସନ୍ ହେଇଛି ନୂଆ ନୂଆ, ତାର ବି ମୁଁ ତାର ଡିଟେଲଟା ଜାଣିନଥିଲି। ସେ କ'ଣ ସ୍ପେଶାଲ କାଉନସିଲ ଡେଭଲପମେଣ୍ଟ ବୋଲି କୁହାହେଉଛି ଏବଂ ସେଥିରେ ସେ ଦେବାଶିଷ ମାଣ୍ଡି ବୋଲି ଯିଏ ଅଛନ୍ତି ସେ ତାର ଅଧ୍ୟକ୍ଷ ଏବଂ ସିଏ ତାର ସବୁ ବୁଝାବୁଝି କରିବେ ବୋଲି ଯୋଜନା ସେ କଲେ। ତ ମାନେ ଡାଇରେକ୍ଟଲି ସେଟାକୁ BJD କରୁଛି ବୋଲି ଗଣନା ହେଲା। ତେଣୁ ଆମେ ଭାବିଲୁ ଠିକ୍ ଅଛି, ଆମେ ଆମର ସେ ପଲିଟିକାଲ ଭିତରେ କାହିଁ ଯିବା, ଆମେ ରହିଯିବା, ତେଣୁ ଆଉ ସେଣ୍ଟିନାରୀ ଯାହା ବି ହେଉ ଆମେ କରିବୁ। ତେଣୁ ଆମର ଯେଉଁ ଅଛି ଗୋଟେ ହଦହଦୀ ବୋଲି ଗୋଟେ ଜାଗା ଅଛି, ସେ ହଦହଦୀ ଜାଗାରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ସ୍ଟାଚ୍ୟୁ ବି ଅଛି ଆଉ ସେଇ ଜାଗାରେ ହିଁ ଆଙ୍କୁ ବି ବସେଇବୁ, ଆଉ ଆଙ୍କୁ ତ କେଉଁଠି ଆମେ ଫୋପାଡ଼ି ଦେଇକି ରଖିବାନି, ତେଣୁ ସେଇ ଜାଗାରେ ଆମେ ଚିନ୍ତା କରିଛୁ। ଆଜି ବି ସେଟା ଖୋଳାଖୋଳି ଆରମ୍ଭ ହେଇଯାଇଛି, ତ ସେଇ ଜାଗାରେ ଆମେ ତାକୁ ସେଇଦିନ ଦେଖନ୍ତୁ ଏଇ ଜାଗା ମ୍ୟୁନିସିପାଲିଟି ଆମକୁ ଲେଖା ଦେଲା ସତ, କିନ୍ତୁ ୱାର୍କଡ଼ର ସେ ଦେଲାନି ଆମକୁ ଲେଖା, ଲେଖାରେ ଲେଖିଲା ଆମର ସଂସ୍ଥାର ନାଁ ଲେଖିଲା ଯେ ଏଇ ଲୋକକୁ ଆମେ ଦେଲୁ ଅଲ୍ ଇଣ୍ଡିଆ ଆସିକାକୁ ଦେଇଛୁ ବୋଲି ଲେଖା ରହିଲା, କିନ୍ତୁ ତାର ୱାର୍କଡ଼ର ଯେଉଁ କାମ କରିବାର ଯେଉଁ ପ୍ରସ୍ତୁତି ତାକୁ ସିଏ ଆମକୁ ବିଲକୁଲ ସେଥିରେ ଦେଲାନି। ଏବଂ ମୁଁ ବି ଏଠିକାର ଯେଉଁ ମ୍ୟୁନିସିପାଲିଟିର ଅଫିସର ଯେଉଁ ତାଙ୍କର ସାଙ୍ଗରେ ଗଲି, ସାଇଡ଼ ଭେରିଫିକେସନ୍ କଲୁ, ଆମର ଅମିନ ବି ଆମର ସାଥିରେ ଥିଲେ, ସେ ରାଉତ ସାର୍ ବୋଲି ଜଣେ ଥାନ୍ତି ସେ ବି ଯାଇଥିଲେ ଆମର ସାଙ୍ଗରେ, ସେ ବି ଡିମାର୍କେସନ୍ କଲେ। ସେ ଯେଉଁ ପାଚେରୀ ଆପଣଙ୍କର ଯେଉଁ ତାରଜାଲି ଥିଲା ତିନିକୋଣିଆ ତାରଜାଲି ଭିତରେ ହିଁ ତାର ଡିମାର୍କେସନ୍ଟା ବସିବ, ଏମିତି ବି ଆମେ ଫାଇନାଲାଇଜ୍ କଲୁ। କିନ୍ତୁ ବାକି ସମୟରେ ହଠାତ୍ କ'ଣ ହେଲା ଆମେ ବି ଆଜ୍ଞା ଜାଣିପାରିଲେନି, ସେ ଆମକୁ ଧୀରେ ଧୀରେ ଦୂରେଇ ଗଲେ ଆମକୁ ଏ ଅଫିସ୍ ସେ ଅଫିସ୍ ଇଭିନ୍ ଆପଣଙ୍କର ଯେଉଁ କଲଚରାଲ ଡିପାର୍ଟମେଣ୍ଟ ଯେଉଁଠି ସେଠି ବି ଆମେ ଗଲୁ। ଆମେ କହିଲୁ ଆଜ୍ଞା କ'ଣ ଆପଣଙ୍କ ପାଖରେ କିଛି ଚିଠି ଅଛି କି? ସେ କହିଲେ ନାଇଁ ଏଠି ତ ସେମିତି କିଛି ଚିଠି ନାହିଁ, ଆଉ ସରକାର ଚିନ୍ତା କରୁଛନ୍ତି କରିବେ ବୋଲି। ଏବଂ ସେହି ସମୟରେ ବି ମୁଁ ତାଙ୍କୁ କହିଲି ଠିକ୍ ଅଛି, ଯଦି ସରକାର ଚାହିଁଛନ୍ତି, ଏମିତି ବି କଥା ହେଲା ଯେ ଆମର ତ ବ୍ରଞ୍ଜ ଷ୍ଟାଚ୍ୟୁ, ସରକାର କେତେ କ'ଣ ଷ୍ଟାଚ୍ୟୁ କରିବେ ଯଦି ଆମର ସମାଜ ବିଭ୍ରାଟ ହେଲା କାହାକୁ ଆପଣ ଦେଇଥିଲେ? ନାଇଁ ଦାୟିତ୍ୱ ନିଶ୍ଚିତ ଭାବରେ ଏଠିକାର ସରକାର କହିଲେ ତ ତାଙ୍କର ଗଭର୍ଣ୍ଣମେଣ୍ଟ ଚାଲିଛି, BJDକୁ ହିଁ ତ ଦାୟୀ କରିବେ, କାହିଁକିନା ସିଏ ତା ଭିତରେ ପଶିକି ଯେଉଁ ପ୍ରକାର ନାଟ ତାମସା କଲେ ଏବଂ ଏଠିକାର ଯେଉଁ MP କୁହନ୍ତୁ କି ସେ ଯେଉଁ ସ୍ପେଶାଲ ଡେଭଲପମେଣ୍ଟର ଅଥରିଟି ଯିଏ ଅଧ୍ୟକ୍ଷ ଅଛନ୍ତି ତାଙ୍କୁ ବି ଦାୟୀ କରିବା, ସରୋଜିନୀ ହେମ୍ରଙ୍କ ପାଖକୁ ମୁଁ ବି ଯାଇଥିଲି ତାଙ୍କୁ ବି ଦାୟୀ କରିବି। ସେମାନେ ୟାର ଗୁରୁତ୍ୱ ବିଲକୁଲ ୟାର ଉପଲବ୍ଧି କଲେନି। ସୁନାରାମ ସୋରେନ୍ କ'ଣ ହୁଏ ତ ସେମାନେ ଜାଣିନଥିବେ, କିନ୍ତୁ ଆମେ ଆମର ସମାଜ ତ ଆମେ ଜାଣିଛେ, ସକାଳ ସନ୍ଧ୍ୟା ତାକୁ ପୂଜାପାଠ ବି କରୁଛେ, ତେଣୁ ଦାୟିତ୍ୱ ନିଶ୍ଚିତ ଭାବରେ ଏ BJDକୁ ହିଁ କରିବି ଏ ପ୍ରକାରର ଜିନିଷ। ତେଣୁ ଏଠିକାର ଯେଉଁ ପ୍ରଶାସନିକ ସେମାନେ ପରୋକ୍ଷରେ ବି ଆମକୁ ସେମାନେ ହତାଦର କଲେ, ଯଦି ଡାଇରେକ୍ଟଲି ସେମାନେ ଆମର ସାମ୍ନାରେ ଆସିଲେନି ପଛରେ ଆମକୁ ସେମାନେ ଛୁରାଘାତ କରିଛନ୍ତି, ଏ କଥା ତ ତାଙ୍କୁ ନିଶ୍ଚିତ ଭାବରେ ଦାୟୀ କରି ଏଠିକାର ଆଡମିନିଷ୍ଟ୍ରେସନ୍ ଯେ କଲେକ୍ଟର ମହୋଦୟ କୁହନ୍ତୁ ବା ADMର କଥା କୁହନ୍ତୁ, କାହିଁକିନା ମୁଁ ସମସ୍ତଙ୍କ ପାଖକୁ ବି ଯାଇଛି, ସେପଟେ PDA DRDA ତାଙ୍କ ପାଖକୁ ବି ଯାଇଛି, ଆଜ୍ଞା ସବୁ ଜାଗାରେ ଆମେ ଫେରାଦ ହେଇଛେ ଏବଂ ସବୁ ଜାଗାରେ ଫେରାଦ ହେଇସାରିଲା ପରେ
ଏଇ ଜିନିଷଟା ଆମର ଆମର ଫେଭରରେ କେତେବେଳେ ଆସିଲାନି। ଯାହା ହଉ ମୁଁ ବର୍ତ୍ତମାନ ଧନ୍ୟବାଦ ଦେବି ସେ ବନ୍ଧୁ ଜଣକ କିଏ ଜଣେ କରିଛନ୍ତି ତାଙ୍କର ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ୍ରୁ ଷ୍ଟେ ଅର୍ଡ଼ର ହେନଟେଣ ବାକି ଜିନିଷ ଆସିଛି।